ଗୁରୁ ଦିବସ ଉପଲକ୍ଷେ ସୁନ୍ଦର ଭାଷଣଟିଏ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥି, ମୋର ପ୍ରିୟ ସହପାଠୀ ତଥା ମୋର ସାନ ବଡ଼ ଭାଇ ଓ ଭଉଣୀମାନେ, ଆଜି ସେପ୍ଟେମ୍ବର ମାସ 5 ତାରିଖ। ଏହି ଦିନ ଦେଶବ୍ୟାପୀ ଗୁରୁମାନଙ୍କ ସମ୍ମାନାର୍ଥେ ଗୁରୁ ଦିବସ ପାଳନ କରାଯାଏ। ଗୁରୁ ଦିବସର ମାହାତ୍ମ୍ୟ ବିଷୟରେ ମୋର କିଞ୍ଚିତ ଜ୍ଞାନକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପୂର୍ବରୁ ପ୍ରଥମେ ମୁଁ ଗୁରୁବନ୍ଦନା ଗାନ କରି ସମସ୍ତ ଗୁରୁଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣାମ ଜଣାଉଛି। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ, ଗୁର ଅର୍ଥ ଅନ୍ଧାର, ରୁର ଅର୍ଥ ଆଲୋକ, ଅର୍ଥାତ୍ ଯିଏ ଆମ ଜୀବନରୁ ଅଜ୍ଞାନ ରୂପକ ଅନ୍ଧାରକୁ ଦୂର କରି ଜ୍ଞାନ ରୂପକ ଆଲୋକ ଦେଖାଇଥାନ୍ତି, ସେ ହେଉଛନ୍ତି ଗୁରୁ। ପ୍ରତ୍ୟେକଙ୍କ ଜୀବନରେ ଗୁରୁଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଗୁରୁଙ୍କ ମହତ୍ତ୍ୱକୁ ଦର୍ଶାଇ ଅତିବଡ଼ି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତରେ ଲେଖିଛନ୍ତି, ଗୁରୁଙ୍କୁ ନ ମଣିବ ନର, ଗୁରୁ ହିଁ ସାକ୍ଷାତ ଈଶ୍ୱର। ଅର୍ଥାତ୍ ଗୁରୁ ହେଉଛନ୍ତି ସାଧାରଣ ମଣିଷ ରୂପରେ ଜଣେ ଅସାଧାରଣ ଦେବତା। ତା ଛଡ଼ା ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ନିଜ ମୁଖରେ ଅର୍ଜୁନଙ୍କୁ ଉପଦେଶ ପ୍ରଦାନ କରି କହିଛନ୍ତି, ଗୁରୁ ନ କଲେ ହୋ ଅର୍ଜୁନ, କାହିଁ ପାଇବୁ ସଦ୍ଜ୍ଞାନ। ଅର୍ଥାତ୍ ଗୁରୁଙ୍କ ମାର୍ଗଦର୍ଶନ ବିନା ସଦ୍ଜ୍ଞାନ ପ୍ରାପ୍ତି ଅସମ୍ଭବ ଅଟେ। ତେବେ ପ୍ରତ୍ୟେକଙ୍କ ଜୀବନର ଆଦ୍ୟ ଗୁରୁ ହେଉଛନ୍ତି ପିତାମାତା। ପରେ ଶିକ୍ଷାଗୁରୁ, ଦୀକ୍ଷାଗୁରୁ, ତଦ୍ଗୁରୁ, ସଦ୍ଗୁରୁ ଆଦି ଗୁରୁ ଆସି ଆମ ଜୀବନକୁ ମହତ୍ କରି ଗଢ଼ି ତୋଳନ୍ତି। ଶିକ୍ଷା ଦେଇ ଆମ ଜୀବନକୁ ସହଜ, ସରଳ ଓ ସୁନ୍ଦର କରିଥାନ୍ତି। ଆମ ଜୀବନରେ ଏହି ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଥିବା ଗୁରୁଙ୍କୁ ସମ୍ମାନ ଦେବା ନିମନ୍ତେ ପ୍ରତିବର୍ଷ ସେପ୍ଟେମ୍ବର ମାସ 5 ତାରିଖ ଦିନ ଗୁରୁ ଦିବସ ପାଳନ କରାଯାଏ। ପ୍ରଶ୍ନ ଉଠେ, ଗୁରୁ ଦିବସ କେବେଠାରୁ ଓ କାହିଁକି ପାଳନ କରାଯାଉଛି? ପ୍ରକୃତରେ ଗୁରୁ ଦିବସ ହେଉଛି ଭାରତର ମହାନ ଗୁରୁ, ଦାର୍ଶନିକ ତଥା ପ୍ରଥମ ଉପରାଷ୍ଟ୍ରପତି ଓ ଦ୍ୱିତୀୟ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମତିଥି। ସେ 1888 ମସିହା ସେପ୍ଟେମ୍ବର 5 ତାରିଖ ଦିନ ତାମିଲନାଡ଼ୁର ଏକ ଛୋଟ ଗାଁ ଥିରୁତାନିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପା ବୀରସ୍ୱାମୀ ଜାତିରେ ବ୍ରାହ୍ମଣ ଥିବାରୁ ପୂଜାକର୍ମ ଆଦି କରି ଜୀବିକା ଅର୍ଜନ କରୁଥିଲେ। ତାଙ୍କର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛଳ ନଥିଲା। ତେଣୁ ବହୁ କଷ୍ଟରେ ରାଧାକ୍ରିଷ୍ଣନ ତାଙ୍କର ପ୍ରାଥମିକ ଶିକ୍ଷା ସମାପ୍ତ କରିଥିଲେ। ପରେ ବି. ଏ. ପରୀକ୍ଷାରେ ସେ ବିଶ୍ୱବିଦ୍ୟାଳୟ ସ୍ତରରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଥିଲେ। ଦର୍ଶନ ଶାସ୍ତ୍ରରେ ତାଙ୍କର ପାଣ୍ଡିତ୍ୟ ଥିଲା। ଯିଏ ପିଲାଦିନୁ ବହୁ କଷ୍ଟରେ ପଢ଼ିବାର ସୁଯୋଗ ପାଇଥିଲେ, ସିଏ ପିଲାମାନଙ୍କୁ ପାଠ ପଢ଼ାଉଥିଲେ। ପରେ ସେ ମାଡ୍ରାସର ପ୍ରେସିଡେନ୍ସି କଲେଜରେ ଅଧ୍ୟାପକ ହେଲେ। ସେ ଥିଲେ ଜଣେ ଆଦର୍ଶ ଶିକ୍ଷକ। ପରେ 1952ରେ ସେ ସ୍ୱାଧୀନ ଭାରତର ପ୍ରଥମ ଉପରାଷ୍ଟ୍ରପତି ତଥା 1962ରେ ଦ୍ୱିତୀୟ ରାଷ୍ଟ୍ରପତି ଭାବେ କାର୍ଯ୍ୟଭାର ଗ୍ରହଣ କରିଥିଲେ। ରାଧାକ୍ରିଷ୍ଣନ ତାଙ୍କ ଶିକ୍ଷକତା ସମୟରେ ଅନୁଭବ କରିଥିଲେ ଯେ, ଭାରତରେ ଶିକ୍ଷକମାନେ ଅବହେଳିତ ହେଉଛନ୍ତି। ଭାରତୀୟ ସମାଜ ଗୁରୁଙ୍କୁ ସମ୍ମାନ ଦେବାକୁ କୁଣ୍ଠାବୋଧ କରୁଥିଲେ। ତେଣୁ ରାଷ୍ଟ୍ରପତି ଥିବା ସମୟରେ ଯେତେବେଳେ ସମସ୍ତେ ତାଙ୍କ ଜନ୍ମଦିନ ପାଳନ କରିବା ପାଇଁ ଆଗ୍ରହ ପ୍ରକାଶ କରିଥିଲେ, ସେତେବେଳେ ରାଧାକ୍ରିଷ୍ଣନ ତାଙ୍କ ଜନ୍ମଦିନକୁ ଗୁରୁଙ୍କ ନିମନ୍ତେ ଅର୍ପଣ କରି ଗୁରୁ ଦିବସ ଭାବେ ପାଳନ କରିବା ପାଇଁ ଅନୁରୋଧ କରିଥିଲେ। ବାପା ମାଆଙ୍କ ପରେ କେବଳ ଗୁରୁ ହିଁ ଆମ ସଫଳତାରେ ପ୍ରକୃତ ଖୁସି ହୋଇଥାନ୍ତି। ପୁରାତନ କାଳରୁ ଗୁରୁ ଶିଷ୍ୟଙ୍କ ସମ୍ପର୍କ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିଛି। ଗୁରୁଙ୍କ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଆରୁଣି, ଉପମନ୍ୟୁ, ଏକଲବ୍ୟ ଆଦି ଅନେକ ଶିଷ୍ୟ। ଶେଷରେ ଆଜି ଏହି ମହାନ ଦିନରେ ମୁଁ ମୋର ସମସ୍ତ ଗୁରୁଙ୍କୁ ସ୍ମରଣ କରିବା ସହିତ ଏଠାରେ ଉପସ୍ଥିତ ଗୁରୁମାନଙ୍କୁ ପ୍ରଣାମ ଜଣାଇ ତାଙ୍କ ଆଶିଷ ଭିକ୍ଷା କରି ମୋର ବକ୍ତବ୍ୟ ଶେଷ କରୁଛି। Happy teachers day.